2021 ମସିହା ନଭେମ୍ବର 29 ଏହି ଦିନ ଯାଜପୁର ଜିଲ୍ଲାର ସମସ୍ତ ରୂପାନ୍ତରୀକରଣ ବିଦ୍ୟାଳୟକୁ ଅନ୍ଲାଇନ୍ ମାଧ୍ୟମରେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁଥିରେ ରହିଥିଲା ବିଞ୍ଝାରପୁରର ବ୍ରଜସୁନ୍ଦର ହାଇସ୍କୁଲ। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ସ୍ମାର୍ଟ କ୍ଲାସ୍ ରୁମ୍ର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଏ ହେଉଛି ରୂପାନ୍ତରୀକରଣ ଉଦ୍ଘାଟନର 6 ମାସ ପରର ଅବସ୍ଥା। ଟିକେ ଭଲ ଭାବେ ଦେଖନ୍ତୁ କିଭଳି ହୋଇଛି ରୂପାନ୍ତରୀକରଣ। କେଉଁ କ୍ଲାସ୍ରୁମ୍ରେ ଛାତ ଖସିଲାଣି ତ ଆଉ କେଉଁଠି କାନ୍ଥ ଫାଟି ଆଁ କଲାଣି। ପାଇଖାନା ଘର ଅବସ୍ଥା ନ କହିବା ଭଲ। ବିଦ୍ୟାଳୟର ବଗିଚାରେ ଆଣ୍ଠୁଏ ଆଣ୍ଠୁଏ ଘାସ ହେଲାଣି। କାମ କରୁଥିବା ଠିକାଦାର କାନ୍ଥକୁ ପ୍ଲାଷ୍ଟର ନ କରି ରଙ୍ଗ ମାରି ଫେରା ରହିଯାଇଛନ୍ତି। ବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ଠିକାଦାରଙ୍କ ଅସାଧୁ ମେଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ଚଳୁ ହୋଇଥିବା ଅଭିଯୋଗ ହୋଇଛି। ସାର୍ମାନେ କିଛି ବୁଝୁନାହାନ୍ତି, ଏ ଯେଉଁ ଘରର ଘର ସବୁ ତିଆରି ହେଲା କିଛି କାମ ହୋଇନି, ଖାଲି କେବଳ ନିରଳା ରଙ୍ଗ ମରା ହୋଇକି ଯାଇଛି। ତାପରେ ସେ ଯେଉଁ କଣ୍ଟ୍ରାକ୍ଟର ନେଇଥିଲା ସିଏ ବି କିଛି ତା'ର ଅଳ୍ପ ବହୁତ କାମ କରିଦେଇକି ତା ବାଟ ଧରିକି ଚାଲିଗଲା। ତାପରେ ହେଡ଼ମାଷ୍ଟର ତା ଦେହରୁ କିଛି ପଇସା ଖାଇଲେ, ଖାଇସାରିଲା ପରେ ବର୍ତ୍ତମାନ ଛୁଆଙ୍କର ବହୁତ ଅସୁବିଧା ହେଉଛି। ଟିକିଏ ଟିକିଏ ବର୍ଷା ପକାଇଲା ବେଳକୁ ସେମାନେ ବହିପତ୍ର ଧରିକି ଅଲଗା ଜାଗାକୁ ପଳାଉଛନ୍ତି। ଯେଉଁ କାମ ହେଲା ଆମେ ଯେ ଭାବିଥିଲୁ ଯେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆସିଲା, ଯାହା ଆମ ଏତେ ବଡ଼ ସ୍କୁଲ ନାଁ ବି ଅଛି ଯାଜପୁର ଟାଉନ କତିରୁ ଆରମ୍ଭ କରିକି ଆମ ପୁରା ଡିଷ୍ଟ୍ରିକ୍ଟରେ ବି ନାଁ ଅଛି, କିନ୍ତୁ କାମ ଯେଉଁଭଳିଆ ହେଲା ଆମକୁ ଆମ ପିଲାମାନେ ବି ଭୟରେ ପଡ଼ୁଛନ୍ତି ଯେ ଫଟା କାନ୍ଥରେ ବି ରଙ୍ଗ ଦିଆହେଇଛି, ଆଉ ତ ଓଭରଅଲ୍ ସବୁଗୁଡ଼ାକ ବି ଖରାପ ଅଛି, କାମ ଠିକ୍ ଭାବରେ ହେଇନି। ସ୍କୁଲର ଜରାଜନ ଅବସ୍ଥା, ସ୍କୁଲର 5T କରି ରଙ୍ଗ ଖାଲି ମାରିକି ପଇସା ନେଇଗଲେ, ଛାତରୁ ପାଣି ବୋହୁଛି, ଆଜବେଷ୍ଟ ଉଡ଼ିଗଲାଣି, କାନ୍ଥ ଫାଟିକି ଗଳି ପଡ଼ିଲାଣି, ଛୁଆଙ୍କ ବିପଦ, ଛୁଆ କେତେବେଳେ ପଡ଼ିବେ, ଛୁଆ ବି ଅଭିଭାବକ ଛୁଆକୁ ଛାଡ଼ିବାକୁ ଆଉ ରାଜି ନୁହନ୍ତି, କାହିଁକିନା ସ୍କୁଲର ଆମର ସ୍କୁଲ ପରିସ୍ଥିତି ଏତେ ଖରାପ। ବିଦ୍ୟାଳୟ କାନ୍ଥରେ ସ୍ୱଚ୍ଛ ଭାରତର ପ୍ରଚାର କରାଯାଇଛି, କିନ୍ତୁ ବିଦ୍ୟାଳୟ ପରିସର କେତେ ସ୍ୱଚ୍ଛ ତାହା ଏ ଚିତ୍ର ହିଁ ବୟାନ କରୁଛି। ସ୍ମାର୍ଟ କ୍ଲାସ୍ରୁମ୍ ପାଇଁ ସ୍ୱତନ୍ତ୍ର କକ୍ଷରେ ବସିବା ପାଇଁ ପିଲାମାନଙ୍କୁ ଜାଗା ହେଉନଥିବା ଅଭିଯୋଗ ବି ହୋଇଛି। ଭଙ୍ଗା ବେଞ୍ଚ ଏବଂ ଡେସ୍କରେ ତିଆରି ହୋଇଛି ଦୋଳି। ବିଦ୍ୟାଳୟରେ ଏଭଳି ଅବ୍ୟବସ୍ଥା ଫଳରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଏଠାରୁ ମୁହଁ ମୋଡ଼ୁଛନ୍ତି, କିନ୍ତୁ ଏତେ ସବୁ ପରେ ବି ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କଠାରୁ ଆରମ୍ଭ କରି କୌଣସି ଶିକ୍ଷକ ମୁହଁ ଖୋଲିବାକୁ ନାରାଜ। ଏଠି ପ୍ରଶ୍ନ, କାହାକୁ ଏତେ ଭୟ କରୁଛନ୍ତି ପ୍ରଧାନ ଶିକ୍ଷକ? ତେବେ ଅଭିଭାବକମାନେ ଏହାର ତଦନ୍ତ ପାଇଁ ଦାବି କରିଛନ୍ତି। ସେପଟେ ଘଟଣାର ତଦନ୍ତ କରି ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ବିଗତ 5 ମାସ ହେଲା ଯେଉଁ 5T ଓପନିଂ ହେଇଥିଲା ଆମେମାନେ ସବୁ ଉପସ୍ଥିତ ଥିଲୁ, କିନ୍ତୁ ଆଜି ବହୁତ କମ୍ ପିରିୟଡ଼ରେ ଦିନକୁ ଦିନ ସମସ୍ୟା ଉପୁଜି ଯାଉଛି, ଆମ ଛୁଆମାନେ ପ୍ରପର୍ ଏଜୁକେସନ୍ ନେଇପାରୁନାହାନ୍ତି। ନାଇଁ, ଏ ବିଷୟରେ ତ ଆପଣମାନଙ୍କୁ ଶୁଣିଲା ପରେ ଏଥର ଯେହେତୁ BDO ଆଉ ତା'ର ଯେଉଁ SUD ଏଜେନ୍ସି ଅଛନ୍ତି ସେ କଥା ହେବାକୁ ପଡ଼ିବ। ଏହାକୁ PD ତାହା ଯେହେତୁ ଦେଖୁଛନ୍ତି, ଜିଲ୍ଲା ତରଫରୁ PDDRD ଦେଖୁଛନ୍ତି, ଏହାକୁ ତାଙ୍କ ନଲେଜ୍ ଆଣିବାକୁ ପଡ଼ିବ। ଯାହା ଯାହା ସମସ୍ୟା ଅଛି ସ୍କୁଲର, କେମିତି ଅଧିକାରୁ ଅଧିକା କ୍ଲାସ୍ ମାଡ଼ିସନ କ୍ଲାସ୍ରୁମ୍ ହୋଇପାରିବ, ପିଲାମାନଙ୍କ ପାଇଁ ଲାଇବ୍ରେରୀ କିମ୍ବା କମ୍ପ୍ୟୁଟର ବ୍ୟବସ୍ଥା ସୁବିଧା ହେବ, ସେ ଦିଗରେ BDO ଏବଂ ସ୍ଥାନୀୟ BDO କିମ୍ବା PDଙ୍କ ସାଙ୍ଗରେ କଥା ହେବା ପରେ ସୁବିଧା ଯୋଗ ଦିଆଯାଇପାରିବ। ତେବେ କେବେ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି ତାହା ଉପରେ ଆମ ନଜର ରହିଛି। ବିଞ୍ଝାରପୁରରୁ ଗୁଲସନ ଅଲ୍ଲୀ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।